କାହାର ପୁଷ ମାସ କାହାର ସର୍ବନାଶ, ରିଲିଫ ବଣ୍ଟନ ନାଁରେ ହରିଲୁ। ବାତ୍ୟା ୟସ୍ ପ୍ରଭାବିତଙ୍କ ସହ ଧୋକା, ରିଲିଫ ଭାଗରୁ କାଟି ନେଉଛନ୍ତି ସରକାରୀ ଅଧିକାରୀ। ରିଲିଫ ବଣ୍ଟନ ନାଁରେ ହରିଲୁ, ବାତ୍ୟା ୟସ୍ ପ୍ରଭାବିତଙ୍କ ସହ ଧୋକା, ଆଉ ଯାହାକୁ ନେଇ ପ୍ରକାଶ ପାଇଛି ଜନ ଅସନ୍ତୋଷ। ବାତ୍ୟା ସମୟରେ ସରକାର ରିଲିଫ ଯୋଗାଇବାର ବାହାବା ମାରୁଛନ୍ତି, ହେଲେ ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ପୁରା ଭିନ୍ନ। ଲୋକଙ୍କ ଅଭିଯୋଗ ଏହା ଯେ ସେମାନଙ୍କୁ ଦିଆଯାଉଥିବା ରିଲିଫ ଭାଗରୁ ସରକାରୀ ଅଧିକାରୀମାନେ କାଟି ନେଉଛନ୍ତି। ଆଉ ଏ ଦସ୍ତାବିଜ ଉପରେ ଟିକେ ନଜର ପକାନ୍ତୁ, କେମିତି ଚାଲିଛି ରିଲିଫ ବଣ୍ଟନ ତାର ଖୁଲାସା କରୁଛି ଏହି ଦସ୍ତାବିଜ। ଗୋଟିଏ ପଟେ ୟସ୍ ଓ ପରବର୍ତ୍ତୀ ବନ୍ୟାକୁ ନେଇ ଲୋକମାନେ ଚିନ୍ତାରେ ଥିବାବେଳେ ସରକାରୀ ବାବୁମାନଙ୍କ ପାଇଁ ସତେ ଯେମିତି ରିଲିଫ ବଣ୍ଟା କାମ କୁଶ ମାସ ପାଲଟିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ରିଲିଫ ବାବଦକୁ ମୁଣ୍ଡପିଛା ବୟସ୍କ ଲୋକମାନଙ୍କ ପାଇଁ 20 କିଲୋ 673 ଗ୍ରାମ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ସେମାନଙ୍କ ପ୍ରାପ୍ୟରୁ କାଟି ଦିଆଯାଉଛି 673 ଗ୍ରାମ ଚାଉଳ। ସେହିପରି ଛୋଟ ପିଲାମାନଙ୍କୁ ମୁଣ୍ଡପିଛା 12 କିଲୋ 404 ଗ୍ରାମ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ସେମାନଙ୍କ କ୍ଷେତ୍ରରେ ମୁଣ୍ଡପିଛା 404 ଗ୍ରାମ ଚାଉଳ କାଟି ଦିଆଯାଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଆମକୁ ଦେଲେ 20 କିଲୋ 600 ପାଇବା କଥା, କିନ୍ତୁ ଦେଲେ 20 କିଲୋ। ଆମେ ପ୍ରତିବାଦ କରିବାରୁ କହିଲେ ଯେ ବିଡ଼ିଓ କହିଛନ୍ତି ସେ 20 କିଲୋ ହିଁ ଦେବ, ଆଉ ଆମେ ନ କିଛି ନ କହିକି ଆମେ ପଳେଇ ଆସିଲୁ। ଆଉ ଛୋଟ ପିଲାଙ୍କୁ ଦେଲେ 12 କିଲୋ 400 ଦେବା କଥା, 12 କିଲୋ ଦେଲେ ସେ 20 କିଲୋ 600ରୁ 600 ଦେଉନାହାନ୍ତି, ଆଉ ସେ 20 କିଲୋ ଦେଉଛି, ଆଉ ଛୁଆର ପୁରା କାଟିଦେଉଛି 12 କିଲୋ 600 440। ହଁ, ସେଇଟା କାଟିଦେଉଛି। ଛୋଟ ପିଲାମାନଙ୍କର ଯେଉଁମାନଙ୍କର 18 ବର୍ଷ ତଳକୁ ଯେଉଁମାନଙ୍କର ଏଜ୍, ତାଙ୍କୁ ଜମା ଚାଉଳ ମିଳିନି। ଯଦି ବି କାହାକୁ ମିଳିଛି, ସେ ମିଳିଛି କ'ଣ, ଧରାଯାଉ କାର୍ଡ଼ରେ 2 ଜଣଙ୍କର ପିଲା ଶିଶୁର ନାଁ ଅଛି, ତ ଜଣଙ୍କୁ ହିଁ ମିଳିଛି, ଆଉ ଜଣଙ୍କୁ ମିଳିନି। ରିଲିଫ ସାମଗ୍ରୀ ବଣ୍ଟନରେ ବ୍ୟାପକ ଘୋଟାଲା ହୋଇଥିବାର ଅଭିଯୋଗ କରିଛି ବିଜେପି। ଏହା ଉପରେ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦଳ ପକ୍ଷରୁ ଦାବି କରାଯାଇଥିବା ବେଳେ ଏହାର ଜବାବ ରଖିଛି ବିଜେଡ଼ି। ସେପଟେ ଘଟଣା ଉପରେ ଦୃଷ୍ଟି ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଆମେ ତ କାଲି ଛାନୁଆରେ ଏ କଥାର ରେଡ଼ ହ୍ୟାଣ୍ଡେଲ୍ଟି ଧରିଲୁ କି ସରକାର ଲେଖିଛି 20 କିଲୋରୁ ଉର୍ଦ୍ଧ୍ୱ ଚାଉଳ ଦିଆଯିବ, ଆଉ ମାଇନର୍ମାନଙ୍କୁ 12 କିଲୋ ଦିଆଯିବ। ସିଏ ମାଇନର୍ମାନଙ୍କୁ ଏକଦମ ଚାଉଳ ହିଁ ଦେଉନାହାନ୍ତି, ଆଉ କିଛି ଜାଗାରେ ଦେଉଛନ୍ତି, ମାନିକ ଚାଲ 7 ଜଣ ମେମ୍ବର ଅଛନ୍ତି, 5 ଜଣଙ୍କର ଚାଉଳ ଦେଉଛନ୍ତି ଆଉ ଦେଉନାହାନ୍ତି। ଇଏ ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସରକାର କହୁଛନ୍ତି 20 କିଲୋ 700 ଗ୍ରାମ ଚାଉଳ ଦିଆଯିବ, 673 ଗ୍ରାମ, କିନ୍ତୁ 20 କିଲୋ ହିଁ ଚାଉଳ ଦେଉଛନ୍ତି ଅଡଲ୍ଟମାନଙ୍କୁ, ଆଉ 12 କିଲୋ 400 ଦିଆଯିବ ମାଇନର୍ମାନଙ୍କୁ, କିନ୍ତୁ ଦେଉଛନ୍ତି ମାତ୍ର 12 କିଲୋ। ତେଣୁ ଇଏ 600 ଗ୍ରାମ ଅଡଲ୍ଟ ଆଉ 400 ଗ୍ରାମ ମାଇନର୍ମାନଙ୍କର, ଇଏ ଚାଉଳ ଯାଉଛି କେଉଁଠି? ଜିଲ୍ଲାର ଯେଉଁ କାର୍ଯ୍ୟକାରୀ କରୁଛୁ VLW PO ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କାମରେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଣ୍ଡ ପିଛା 2 କିଲୋ 990 ଗ୍ରାମ ଆଡଲ୍ଟମାନଙ୍କ ପାଇଁ, ଆଉ ଛୋଟ ପିଲାମାନଙ୍କ ପାଇଁ 1 କିଲୋ 770 ଗ୍ରାମ ହିସାବରେ 7 ଦିନକୁ ଗୁଣିକି ଆପଣ ଚାଉଳ ଦିଆଯିବ। ସ୍ପଷ୍ଟ ଭାବରେ ପଞ୍ଚାୟତ ଅଫିସକୁ, ବ୍ଲକକୁ ସବୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ସେମାନେ ସେଠାରେ କାର୍ଯ୍ୟକାରୀ କରୁଛନ୍ତି। ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରିଦିଆଯାଇଛି, ଆଉ ଫର୍ମାଟ୍ର ସହିତ ମଧ୍ୟ ଦିଆଯାଇଛି କେତେ ପରିମାଣ ଚାଉଳ ଜଣେ ବ୍ୟକ୍ତିଗତ ହିସାବରେ ପାଇବେ। ତେଣୁକରି 20 କିଲୋ 620 କେଜି 673 ଗ୍ରାମ ଯେଉଁଟା ହେଉଛି ବଡ଼ ଲୋକଙ୍କ ପାଇଁ, ଆଡଲ୍ଟସ୍ ପାଇଁ, ଆଉ ଆମର ଛୋଟ ପିଲାଙ୍କ ପାଇଁ, ଛୋଟମାନଙ୍କ ପାଇଁ ହେଉଛି 12 କିଲୋ 404 ଗ୍ରାମ, ତ ସେତିକି ଲେଖେ ସେମାନେ ପାଇବେ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହୋଇଛି, ନିହାତି ଆମେ ଏ ବାବଦରେ ଦେଖିବୁ, ତଦନ୍ତ କରାଯିବ, ଆକ୍ସନ୍ ନିଆଯିବ। କେଉଁଠି ରିଲିଫ ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା, ତ ଆଉ କେଉଁଠି ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଲାଣି ଉତ୍ତେଜନା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳର ଖଇରା ତହସିଲ ଅଧୀନ ଗଣ୍ଡିବେଡ଼ RI ଅଫିସ ଗେଟ୍ରେ ଲୋକେ ତାଲା ପକାଇ ଧାରଣାରେ ବସିଛନ୍ତି। ବାତ୍ୟାକୁ 10 ଦିନ ବିତିଯାଇଥିଲେ ମଧ୍ୟ ବାତ୍ୟାରେ କ୍ଷୟକ୍ଷତି ଘଟିଥିବା ବିପନ୍ନ ପରିବାରଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ କିମ୍ବା କୌଣସି ସରକାରୀ ସହାୟତା ଦିଆଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କିଛି ବି ମିଳେ, ପଲିଥିନ୍ କି ଖାଦ୍ୟ କିଛି ବି ମିଳେ ଟୋଟାଲ। ହଁ କରିଥିଲୁ, କହିଲେ ହଁ ଆମେ ଇନକ୍ୱାର ଜିମ୍ କହିକି ଆମକୁ ମାନେ ପଠେଇଦେଲେ ଘରକୁ। ନା ଦାବି ଆମର ଯେ ଆମେ ନିହାତି ଆମର ଯେତିକି ମାନେ ସରକାର ଜିନିଷ ଆମେ ପାଇବା ଯୋଗ୍ୟ। ଇଏ ସହିତ କ୍ଷୟକ୍ଷତି ସମୟ ହେଲା, କ୍ଷୟକ୍ଷତିରେ ଆମ ଘର ସବୁ କାନ୍ଥ ପଡ଼ିଯାଇଛି, ସବୁ ଇଏ ପଡ଼ିଯାଇଛି, ତାପରେ କିଛି ଆମର ଆସି ଆମ ପାଖରେ କିଛି ସହଯୋଗ ପହଞ୍ଚିବାର ନାହିଁ, ସେଥିପାଇଁ ଆମେ ଆର ଏଫ ପିସ୍ ଦାବି ପକେଇଛୁ। ପ୍ଲସ୍ ଆସୁଛନ୍ତି ମାର୍କେଟକୁ ଆସୁଛନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ ବୋଲି କହୁଛନ୍ତି।
ଟାଇମ୍ ନାହିଁ ବୋଲି କହୁଛନ୍ତି, କିନ୍ତୁ ଆସୁଛନ୍ତି ମାର୍କେଟରେ ଆସିକି ଛଟାରେ ଖୋଲିକି ପଇସା ଆସିବ ତାଙ୍କ ପାଖରୁ ଇଏ କରୁଛନ୍ତି, କିନ୍ତୁ ସେତେବେଳେ ଟାଇମ୍ ମିଳୁଛି କିନ୍ତୁ ଆମ ପାଇଁ ଟାଇମ୍ ନାହିଁ, ଆମ ପାଖରେ ଯାଇକି ଇନ୍ଭେଷ୍ଟିଗେସନ୍ କରିବା ପାଇଁ ଟାଇମ୍ ନାହିଁ। ଆଜ୍ଞା, 10 ଦିନ ହେଲାଣି ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ 3 ଦିନରେ ଚେକ୍ ବାଣ୍ଟୁଥିଲେ। ଏଇ ଏଇ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ସେଇ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଛି, କିନ୍ତୁ ଆଜିକା ଦିନରେ 10 ଦିନ ହେଲାଣି ପଲିଥିନ୍ ପହଞ୍ଚି ପାରୁନି। 3 ଦିନରେ ମିଳିବା କଥା, 10 ଦିନ ହେଲାଣି ଯଦି ଆପଣ ଆସିବେନି କି ଦେବେନି ତାହେଲେ ଆପଣ କେବେ ଦେବେ? କାହା ପାଇଁ ଜରି ଅଛି, କାହା ପାଇଁ ବିସ୍କୁଟ ଅଛି, କାହା ପାଇଁ ଚୂଡ଼ା ଅଛି, କାହା ପାଇଁ ପଲିଥିନ୍ ଅଛି, କାହା ପାଇଁ ଅଛି? ଆଜ୍ଞା, ଯଦି ଜନତାଙ୍କ ପାଇଁ ମିଳିବନି ତାହେଲେ ଜନତା ତ ଆସିକି ଅଛନ୍ତି ଆମ ଘରକୁ, ଲୋକଙ୍କୁ ଚାରିଆଡ଼େ, ଏଇଠି ଆଜ୍ଞା ମୁଁ ଦେଖୁଛି ସଦାବେଳେ ଲୋକ ଏଇଠି ବସୁଛନ୍ତି। ଗୋଟିଏ ପଟେ ସରକାର ମାରୁଛନ୍ତି ବାହାସ୍ଫୋଟ, କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ପୁରା ଭିନ୍ନ। ଶ୍ରୀମୂଳିଆରୁ ମନୋଜ ପ୍ରଧାନଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।